फ्रेंड्स, गुड मॉर्निंग। ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ବହୁତ ସ୍ୱାଗତ ଏଇ ଚ୍ୟାନେଲକୁ। ଆଜିର ବ୍ରେକଫାଷ୍ଟରେ ମୁଁ ଗୋଟେ ବିନା ପିଆଜ ରସୁଣର ଉପମା ବନାଉଛି, ଯେଉଁଥିରେ କି କାଜୁ, କଳା ଚଣା ଆଉ ବୁଟ ଡାଲି ଏସବୁ ପଡ଼ିଛି। ବହୁତ ଟେଷ୍ଟି ଲାଗିବ। ତ ଏଥିପାଇଁ ସୁଜିକୁ ମୁଁ ଫାର୍ଷ୍ଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କଡ଼େଇରେ କିଛି ଘିଅ ନେଇଗଲି। ଯେହେତୁ ମୁଁ ଓଷା ବ୍ରତ ପାଇଁ ବନାଉଛି, ସେଥିପାଇଁ ମୁଁ ଘିଅ ନେଲି। ତାପରେ କିଛି ପଞ୍ଚ ଫୁଟଣ ଫୁଟେଇ ନେଲି ଏବଂ କିଛି କଞ୍ଚା ଲଙ୍କା କାଟିକି ଏବେ ପକାଇ ନେଉଛି। ବହୁତ ସାରା ଭୃଷଙ୍ଗ ପତ୍ର ଏବେ ପକାଇଲି। ଅଦାକୁ ଟିକେ ଛେଚିକି ପକାଇ ନେଲି ଆଉ ତାକୁ ଫ୍ରାଏ କରିକି ମୁଁ ଟିକେ ସାଇଡ଼୍ରେ ରଖିଦେଇଛି। ଏବେ କାଜୁକୁ କିଛି ଭାଜି ନେଉଛି, ପୁରା ତାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। 10-15 ମିନିଟ୍ ହେଲା, ମୁଁ ବୁଟ ଡାଲି ବତୁରେଇ ନେଇଥିଲି। ଏବେ ବୁଟ ଡାଲିକୁ ପକାଇ ନେବା। ସବୁଗୁଡ଼ାକୁ ମୁଁ ଆଉ ଥରେ ମିକ୍ସ କରି ନେଉଛି। ଏବେ ଆଳୁକୁ ମୁଁ ଏମିତି କ୍ୟୁବ୍ ସାଇଜ୍ କରିକି କାଟି ନେଇଥିଲି। ମିକ୍ସ କରି ନେବା ସବୁଯାକ, ଟିକେ ଆଳୁ ଫ୍ରାଏ ହେଲା ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଲୁଣ ପକାଇଲି, ଟିକେ ହଳଦୀ ପକାଇ ନେଲି। ଏବେ କିଛି ଟମାଟୋକୁ କାଟିକି ଏବେ ପକାଇ ନେଉଛି ଆଉ ତାକୁ ଟିକେ ଫ୍ରାଏ କରିନେଉଛି। ୟା ପରେ ମୁଁ କଳା ଚଣାକୁ ରାତିରୁ ବତୁରେଇ ନେଇଥିଲି ଏବଂ ତାପରେ ତାକୁ ସିଝେଇ ନେଇଥିଲି, ତ ସେଇଟାକୁ ଏବେ ପକାଇ ନେଲି। ସବୁଗୁଡ଼ାକୁ ମିକ୍ସ କରିନେବା ଆଳୁ ସିଝିଲା ପର୍ଯ୍ୟନ୍ତ। ତାକୁ ଏବେ ଘୋଡ଼େଇ ନେବା ଆଉ ମଝିରେ ମଝିରେ କାଢ଼ିକି ତାକୁ କଷି ନେଉଥିବେ। ଦେଖନ୍ତୁ, ଆଳୁ ସିଝି ଯାଇଛି ଆଉ ଟମାଟୋ ପୁରା ମିକ୍ସ ହେଇଯାଇଛି। ତ ଏବେ ମୁଁ ପାଣି ପକାଉଛି। ଯେତିକି ମୁଁ ସୁଜି ନେଇଥିଲି, ତାର ଡବଲ୍ ପାଣି ଆଉ ଟିକେ ଅଧିକା ପାଣି ପକାଇଲି। ଏବେ ଘୋଡ଼େଇ ନେବା ଆଉ ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ସୁଜିକୁ ଧୀରେ ଧୀରେ ଏମିତି ପକାଇବା ଆଉ ତାକୁ ପୁରା କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବା। ପୁରା ହାଇ ଫ୍ଲେମ୍ରେ ମୁଁ ଏବେ ରଖିଛି। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିକି ଯେତେବେଳେ ପୁରା ବହଳିଆ ହେଇଯିବ, ସେଇ ମୋମେଣ୍ଟରେ ଆପଣ ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ତାକୁ ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ିଦେବେ। 5 ମିନିଟ୍ ପରେ ଫ୍ଲେମ୍ ବନ୍ଦ କରିଦେବେ, ପୁଣି 10-15 ମିନିଟ୍ ଛାଡ଼ିଦେବେ। ଉପମାଟା ପୁରା ସେଟ୍ ହେଇଯିବ। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ବିନା ପିଆଜ ରସୁଣ ବାଲା ଉପମା। ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ହେଲ୍ଦି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।